ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଇଟି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋଇ ଶାଗ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଘାଣ୍ଟ ରେସିପି। ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ। କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 300 ଗ୍ରାମ ଚୁଙ୍ଗୁଡ଼ି ନେଇଛି। ସେଥିରେ ଲୁଣ, ହଳଦୀ ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଚୁଙ୍ଗୁଡ଼ିକି ଏବେ ଭାଜି ନେବା। ଚୁଙ୍ଗୁଡ଼ି ଭଲ ଭାବରେ ପୁରା ଭାଜି ହେଇଗଲାଣି, କାଢ଼ିଦେବା। ଏବେ ମୁଁ ମସଲା ରେଡ଼ି କରି ନେଇଛି। ପିଆଜ, ରସୁଣ, ଜିରା, ଅଦା, ଗୋଟେ ଟମାଟର ଭଲ ଭାବରେ ପେଷ୍ଟ କରିଦେବା। ସେଇ କଢ଼େଇରେ ତେଲ ପକାଇ ନେଇଛି। ମସଲା ଏବେ ପକାଇକିରି କଷିବା। ଗୁଣ୍ଡ ମସଲା ନେଇଯାଇଛି: ଲୁଣ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ। ସେଇ ମସଲା ଏବେ ହେଇ ଆସିଲାଣି, ସେଥିରେ ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଜରିଗଲାଣି। ସେଇଥିରେ ଆମେ ମାଛ ପକାଇଦେବା। ମୁଣ୍ଡ, ଚୁଙ୍ଗୁଡ଼ି, ଭଲ ଭାବରେ ଆକୁ କଷିବା। ଭଲ ଭାବରେ ପୁରା କଷି ହେଇଗଲାଣି। ସେଇଥିରେ ସନ୍ତୁଳି ରଖିଥିବା ପରିବା ପକାଇଦେବା। ପୋଇକି ଆଗତୁରା ଟିକେ ତେଲରେ ସନ୍ତୁଳି ନେଇଥିଲି। ପୋଇ, ଆଳୁ, କଖାରୁ, ଜହ୍ନି ତେଲ ଟିକେ ସନ୍ତୁଳି ନେଇଛି, ରଖିଛି। ସେଇଥିରେ ସନ୍ତୁଳି ରଖିଥିବା ପରିବା ସବୁ ପକାଇଦେବା। ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା କଷି ହେବା ପାଇଁ। ଢାଙ୍କଣା କାଢ଼ି ଦେଖିବା କଷି ହେଇଯିବନି। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲାଣି। ତେଲ ସବୁ ବାହାରକୁ ବାହାରିଗଲାଣି। ଏଥିରେ ଏବେ ଆଉ ପାଣି ଦେଇଦେବା ସିଝିବା ପାଇଁ। ମୁଁ ଏବେ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଥିରେ ଏବେ ଢାଙ୍କଣା ଘୋରେଇ ଛାଡ଼ିଦେବା ଫୁଟିବା ପାଇଁ। କଭର କାଢ଼ି ଦେଖିବା କ'ଣ ସିଝିଲାଣି ନା ନାହିଁ। ସିଝିଗଲାଣି ପୋଇ, ଦେଖିବା। ପୋଇ ବି ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ପୋଇ ଶାଗ, ଆଳୁ, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଘାଣ୍ଟ ତରକାରୀ। କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।